ଚିନି ବା ସୁଗାର ଆମେ ପ୍ରତିଦିନ ଖାଉଛୁ, ଚାହା ହେଉ କି କଫି କିମ୍ବା ମିଠା ଜିନିଷରେ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଯେ ଏହି ଚିନି ବା ସୁଗାର କେଉଁଠି ବନେ ଓ କିପରି ଭାବରେ ଫ୍ୟାକ୍ଟ୍ରିରେ ତିଆରି ହୁଏ? ତେବେ ଆସନ୍ତୁ, ଏହି ଧମାକେଦାର ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଚିନି କିପରି ତିଆରି ହୁଏ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଚିନି ମେକିଂ ପ୍ରୋସେସ୍ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖନ୍ତୁ, ଚିନି ବନେଇବା ଆରମ୍ଭ ହେଉଛି ଆଖୁ ଚାଷରୁ, କାରଣ ଚିନି ମୁଖ୍ୟତଃ ସୁଗାର କେନ୍ ବା ଆଖୁରୁ ତିଆରି ହେଇଥାଏ। ପ୍ରଥମେ ଆଖୁକୁ ଟ୍ରକ୍ କିମ୍ବା ଟ୍ରଲିରେ ଲୋଡ୍ କରିକି ଫ୍ୟାକ୍ଟ୍ରିକୁ ନିଆଯାଏ, ଯେଉଁଠାରେ ଏହାକୁ କ୍ରେନ୍ ମେସିନ୍ ସାହାଯ୍ୟରେ ଅନଲୋଡ୍ କରାଯାଏ। ତାପରେ ସେଇ ଆଖୁ ଗୁଡ଼ିକୁ ଶ୍ରେଡର ମେସିନକୁ ପଠାଯାଏ। ଆଉ ସେଇ ମେସିନରେ ଆଖୁକୁ ସାଇଜରେ କାଟିକି ଫାଇବରରେ ପରିଣତ କରାଯାଏ, କିନ୍ତୁ ଏଥିରୁ ଜୁସ୍ ବାହାରି ନଥାଏ। ତାପରେ ସେଇ ଫାଇବର ଲାଇନରେ ଥିବା ଗୋଟେ ପରେ ଗୋଟେ ମିଲ୍ ଭିତରକୁ ଯାଏ, ଯେଉଁଥିରେ ରୁଲର ଦ୍ୱାରା ଏଥିରୁ ଜୁସ୍ ବାହାର କରାଯାଏ। ଦୁଇ ତିନି ଥର ରୁଲରରେ ଯିବା ପରେ ସେଥିରେ ଗରମ ପାଣି ଦେଇକି ରୁଲରରେ ପୁଣି ପୂରେଇ ଦିଆଯାଏ। ଆଉ ସେଥିରୁ ପୁଣି ଥରେ ଜୁସ୍ ବାହାର କରାଯାଏ। ଏହି ପ୍ରକ୍ରିୟା ମାଧ୍ୟମରେ ସେଥିରୁ 99% ପର୍ଯ୍ୟନ୍ତ ଜୁସ୍ ବାହାରିଥାଏ। ତାପରେ ସେଇ ଫାଇବରକୁ ଛାଣିକି ଅଲଗା କରାଯାଏ, ଯାହାକୁ ବଗେସ୍ କୁହାଯାଏ। ହେଲେ ସେଇ ବଗେସ୍ ବେକାର ହୁଏ ନାହିଁ, କାରଣ ଏଥିରେ ଫ୍ୟାକ୍ଟ୍ରିର ସବୁ ପ୍ରକାରର ବିଜୁଳି ଆଉ ନିଆଁ ତିଆରି କରାଯାଏ, ମାନେ ତାକୁ ଜଳେଇକି ନିଆଁ ଆଉ ଲାଇନ୍ ତିଆରି କରାଯାଏ। ତାପରେ ଯେଉଁ ଜୁସ୍ ମିଳୁଛି, ଏହାକୁ ଛାଣିକି ବଡ଼ ବଡ଼ ଟାଙ୍କିରେ ସଂଗ୍ରହ କରାଯାଏ, ଯାହାକୁ ର ଜୁସ୍ କୁହାଯାଏ। ତାପରେ ସେଇ ର ଜୁସ୍କୁ ଲ୍ୟାବ୍ ଟେଷ୍ଟ ପାଇଁ ପଠାଯାଏ, ଯେଉଁଠାରେ ଏହାର କେମିକାଲ ଗଠନ ଓ ସୁଗାର କଣ୍ଟେଣ୍ଟ ଚେକ୍ କରାଯାଏ। ଲ୍ୟାବ୍ ଟେଷ୍ଟ ପରେ ସେଇ ଜୁସ୍କୁ ରିଆକ୍ସନ ଟାଙ୍କିକୁ ପଠାଯାଏ। ସେଠାରେ ଆବଶ୍ୟକତା ଅନୁଯାୟୀ ଚୂନ ବା ଲାଇମ୍ ଓ ସଲଫର ଗ୍ୟାସ୍ ଛଡ଼ାଯାଏ। ତାପରେ ଏହାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ମେସିନ୍ ସାହାଯ୍ୟରେ ମିଶାଯାଏ। ଏଥିସହିତ ବ୍ଲିଚିଂ ଓ ଆଲକାଲାଇଜେସନ ପ୍ରକ୍ରିୟା ଶେଷ କରାଯାଏ। ତାପରେ ଏହି ମିଶ୍ରଣକୁ କ୍ଲାରିଫାୟାର ଟାଙ୍କିକୁ ଦେଇକି କିଛି ସମୟ ପାଇଁ ଛାଡ଼ି ଦିଆଯାଏ। ଏଠାରେ କିଛି ସମୟ ଛାଡ଼ିଯିବା ପରେ ତଳେ କିଛି ଅସନା ଜିନିଷ ବସିଯାଏ ଆଉ ଉପରେ ନାଲି ରଙ୍ଗର ଜୁସ୍ ରହିଯାଏ। ଏହି ସଫା ଜୁସ୍କୁ ଏବେ ଇଭାପୋରେଟରକୁ ପଠାଯାଏ, ଯେଉଁଠାରେ ଏହାକୁ ତାପ ଦେଇକି ଫୁଟାଯାଏ, ଯେ ପର୍ଯ୍ୟନ୍ତ ଏହି ଜୁସ୍ ଗୋଟେ ଗାଢ଼ା ଶିରାରେ ପରିଣତ ନ ହେଇଯାଇଛି। ତାପରେ ସେହି ଶିରାକୁ ପ୍ରୋସେସିଂ ଟାଙ୍କିକୁ ପଠାଯାଏ, ଯେଉଁଠାରେ ଏହାକୁ ଗରମ କରିକି ପୁରୁଣା ସୁଗାର କ୍ରିଷ୍ଟାଲର ଦାନା ଢାଳିକି ଥଣ୍ଡା କରାଯାଏ, ଯାହାଫଳରେ ଏଥିରେ ନୂଆ ସୁଗାର କ୍ରିଷ୍ଟାଲ ତିଆରି ହୁଏ। ତାପରେ ଏହାର ସାମ୍ପଲ ନେଇକି ଟେଷ୍ଟ ମଧ୍ୟ କରାଯାଏ, ଏହା ଦେଖିବାକୁ ଯେ କ୍ରିଷ୍ଟାଲ କିପରି ହେଉଛି। ଆଉ ସେ ଶିରା ଥଣ୍ଡା ହେବା ପରେ ଏହା ଦୁଇ ଭାଗରେ ବିଭକ୍ତ ହୋଇଯାଏ। ଗୋଟେ ହେଉଛି ସୁଗାର କ୍ରିଷ୍ଟାଲ ଆଉ ଅନ୍ୟଟି ହେଉଛି ମୋଲାସିସ୍, ଯାହାକି ଗୁଡ଼ ଭଳି ଦିଶେ, କିନ୍ତୁ ଏହା ଗୁଡ଼ ନୁହେଁ। ତାପରେ ଏହି ମିଶ୍ରଣକୁ ସେଣ୍ଟ୍ରିଫ୍ୟୁଜ୍ ମେସିନକୁ ପଠାଯାଏ, ଯାହା ଗୋଟେ ମିନିଟରେ 1000ରୁ 2000 ଥର ଘୂରିଥାଏ। ଏହି ମେସିନ୍ ମଧ୍ୟରେ ଏକ ଜାଲି ଲାଗିଥାଏ, ଯେଉଁଥିରେ ସୁଗାର ଦାନା ବାହାରି ପାରେ ନାହିଁ। କିନ୍ତୁ ଦୁଇ ତିନି ଥର ମେସିନ୍ ମଧ୍ୟରେ ଯିବା ପରେ ଅଧିକାଂଶ ସୁଗାର ଦାନା ବାହାରି ଆସିଯାଏ। ତାପରେ ଏହାକୁ କନଭେୟର ବେଲ୍ଟ ସାହାଯ୍ୟରେ ଡ୍ରାୟର ମେସିନକୁ ପଠାଯାଏ, ଯେଉଁଠି ହାଲୁକା ଗରମ ତାପମାତ୍ରାରେ ଏହାକୁ ଶୁଖାଯାଏ। ତାପରେ ଆମକୁ ହାଲୁକା ବ୍ରାଉନ୍ କଲରର ସୁଗାର ମିଳିଯାଏ, ଯାହାକୁ ର ସୁଗାର କୁହାଯାଏ। କିନ୍ତୁ ଏହା ଆମେ ବ୍ୟବହାର କରୁଥିବା ଚିନି ହେଇନଥାଏ। ଆମେ ଯେଉଁ ଚିନିକୁ ୟୁଜ୍ କରୁଛନ୍ତି